ଆପଣମାନେ କିପରି ଅଛନ୍ତି? ଆପଣମାନେ ନିଶ୍ଚିତ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ ଉପରେ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଏ ବର୍ଷର ଆଜି ହେଉଛି ଲାଷ୍ଟ ରଜ। ଆଜି ଶେଷ ରଜରେ ଆମର ରୋଷେଇ ବର୍ତ୍ତମାନ ପୁରା ରେଡ଼ି ହୋଇଗଲାଣି। ମାଛ ଭଜା ତ ସରିଯାଇଛି, ମଟନ୍ ପୁରା ରେଡ଼ି, ତା ସହିତ କାକୁଡ଼ି ସାଲାଡ଼। ଆପଣମାନେ ଦେଖନ୍ତୁ, ଏଠି ବି ଚିକେନ୍ ବୁଢ଼ା ହେଇକି ରଖା ସରିଲାଣି। ଆଜି ଆମ ରୋଷେଇରେ ଚିକେନ୍, ମଟନ୍, ଛତୁ ସବୁ ହୋଇଛି। ଏଠି ଆମ ପିଲାମାନେ ବସିକି ଖାଉଛନ୍ତି। ଦେଖନ୍ତୁ, ମାଛ ଫ୍ରାଏ, ମଟନ୍, ଏଠି ଏ ପୁଅ ଚିକେନ୍। ସେଥିପାଇଁ ଆମର ମଟନ୍, ଚିକେନ୍, ଛତୁ ସବୁ ପ୍ରକାର ହେଇଛି। ଏଠି ଆମର ଭଣଜା ମାନେ ଏବଂ ଆମ ପୁଅ ସବୁ ସାଙ୍ଗ ହୋଇ ବସି ଖାଉଛନ୍ତି। ଭିତରେ ରୁମ୍ରେ ଦେଖିପାରୁଥିବେ ଦୁଇ ଜଣ, ସିଏ ହେଲେ ମୋ ବଡ଼ ପୁଅ ଆଉ ଜଣେ ପୁଅର ସାଙ୍ଗ। ସେଠି ସାଙ୍ଗ ହୋଇ ସମସ୍ତେ ବସି ଖାଉଛନ୍ତି, କେତେ ମଜାମସ୍ତି ବି କରୁଛନ୍ତି। ତାଙ୍କର ତ ଖାଇବା ସରିଗଲା, ତାପରେ ଆମେ ଏଠି ବସି ସବୁ ସାଙ୍ଗ ହୋଇ ଖାଇଲୁ। ଇଏ ହେଲା ମୋ ଭାଣିଜୀ ବୋହୂ, ତାପରେ ଆମ ଝିଅ, ମୁଁ ସବୁ ସାଙ୍ଗ ହୋଇ ମଜାମସ୍ତି କରି ପୁରା ଲାଷ୍ଟ ରଜଟି କିଭଳି ଏନ୍ଜୟ କରୁଛୁ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆମର ଆଜି ଖାଇବାରେ ରଜଟି ପୁରା ସରିଗଲା। ଏ ବି ମୋ ପାଖରେ ମୋ ନାତୁଣୀ ବସି ଖାଉଛି। ସମସ୍ତେ ଖାଇବା ସହିତ ପୁରା ମଜା ଭରପୁର ନେଉଛୁ। ଇଏ ବି ଆଉ ଦେଖନ୍ତୁ, ଆମର ଗେହ୍ଲି ଛୋଟ ନାତୁଣୀଟିଏ, ସେ ମୋବାଇଲ ଦେଖୁଛି ବସି। ଆମେ ସବୁ ସାଙ୍ଗ ହୋଇ ଏଠି ଖାଉଛୁ। ତାପରେ ଦେଖନ୍ତୁ ନାତିର କି ଡ୍ୟାନ୍ସ, ବର୍ତ୍ତମାନ ପାଇଁ ସେ ଫୁଟି ଖାଉଛି। ଏଠି ମୋ ନାତୁ ନାତୁଣୀ ସବୁ ପୁରା ସାଙ୍ଗ ହୋଇ ମୋ ସହିତ ମଜାମସ୍ତି କରୁଛନ୍ତି। ମୁଁ କେତେ ଭାଗ୍ୟମାନ, ଆପଣମାନେ ଜାଣୁଥିବେ। ତାପରେ ଏଠି ସାଙ୍ଗ ହୋଇ ତ ଖାଇଲୁ। ଏଠି ମୋ ନାତି ଡ୍ୟାନ୍ସ କରୁଛି। ଆମର ଖାଇବା ତ ଚାଲିଛି ବର୍ତ୍ତମାନ ପାଇଁ। କଥା ତ ବେଶୀ, ଖାଇବା କମ୍। ଆପଣମାନେ ଜାଣିଥିବେ, ସାଙ୍ଗ ହୋଇ ଖାଇଲେ କଥା କମ୍ ନା କଥା ବେଶୀ, କାମ କମ୍ ହୁଏ। ସେଥିପାଇଁ ଆମେ ଏଠି ସାଙ୍ଗ ହୋଇ ଲେଡ଼ିସ୍ମାନଙ୍କର କିଭଳି ଖାଇଲା ପରେ କଥା କେଉଁପରି ଭାବେ ହୁଅନ୍ତି, ଆପଣମାନେ ତ ନିଶ୍ଚିତ ଜାଣିପାରୁଥିବେ। ତାପରେ କିଛି ସମୟ ପରେ ପୁଅ ଏଠି ଆମକୁ ମସଲା କୋଲ୍ଡ ଡ୍ରିଙ୍କସ୍ ତିଆରି କରିକି ଦେଲା। ଆମେ ସବୁ ବର୍ତ୍ତମାନ ପାଇଁ ପିଇଲୁ। କେତେ ସୁନ୍ଦର ଟେଷ୍ଟ ହୋଇଛି! ମୁଁ ସମସ୍ତଙ୍କୁ ପଚାରିଲି, ସେମାନେ କହୁଛନ୍ତି ଯେ ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆମ ସାନ ପୁଅ, ଘରର ଗେହ୍ଲା ପୁଅ, ସିଏ ମସଲା କୋଲ୍ଡ ଡ୍ରିଙ୍କସ୍ କରିବାରେ ପୁରା ମାହିର। ସେ ଆମ ସମସ୍ତଙ୍କୁ ଖାଇବା ପରେ ଦେଇଛି। ଆମେ ସବୁ ପିଇକି ଏନ୍ଜୟ କଲୁ। ଶେଷରେ ମୁଁ ଏଠି ପିଉଛି। ଦେଖନ୍ତୁ, ବାପରେ ବାପ, କି ସୁନ୍ଦର ଟେଷ୍ଟ ହେଇଛି! ମୁଁ ପିଇଲା ପରେ ଜାଣିଲି। ତାଙ୍କ କଥା ବିଶ୍ୱାସ କରୁନଥିଲି, କିନ୍ତୁ ମୁଁ ପିଇଲା ପରେ ଜାଣିଲି ଯେ କେତେ ଟେଷ୍ଟ ହୋଇଛି। ଖାଇ ପିଇ କାମ ସାରି ଟିକେ ରେଷ୍ଟ ନେଇ ତାପରେ ବାହାରିଲୁ ସବୁ ସାଙ୍ଗ ହୋଇ ରଜ ମହୋତ୍ସବ ଦେଖିବା ପାଇଁ। ବର୍ତ୍ତମାନ ପାଇଁ ରଜ ମହୋତ୍ସବ ଦେଖିବାକୁ ଚାଲିଲୁ। ଆମେ ଘରୁ ତ ସମସ୍ତେ ଭାବିକି ଯାଉଛୁ ଯେ ଆଜି ତିନିଟା ରଜ ମହୋତ୍ସବ ବୁଲିକି ସବୁ ଆସିବୁ। ଚାଲନ୍ତୁ ଦେଖିବା କେତେଟା ରଜ ମହୋତ୍ସବ ଆମେ ବୁଲିକି ଆସୁଛୁ। ଦେଖନ୍ତୁ କେତେ ସୁନ୍ଦର। ତାପରେ ଦେଖନ୍ତୁ, ଏଠି ଆମେ ଫସିକି ରହିଯାଇଛୁ, କାରଣ ଏତେ ଭିଡ଼ ଯେ ସେଠି ଆମ ମଝିରେ ଆମ ଗାଡ଼ି ପଶିକି ମାନେ ଫସିକି ରହିଯାଇଛି। ପଛରେ ଲୋକ, ଆଗରେ ଲୋକ, ଏତେ ଜାମ୍ ଯେ ଆମ ଗାଡ଼ି ଜମାରୁ ବି ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି। ଆପଣମାନେ ଦେଖୁଥିବେ କେତେ ଜାମ୍, କେତେ ଭିଡ଼। ମୋତେ ରଜ ମହୋତ୍ସବ ଜମାରୁ ଦେଖିନଥିଲି। ଏ ବର୍ଷ ହେଉଛି ମୋର ପ୍ରଥମ ରଜ ମହୋତ୍ସବ ଦେଖିବା। ଏତିକି ଭିଡ଼ ହୁଏ ବୋଲି ମୁଁ ଜମାରୁ ଜାଣିନଥିଲି। ଯାହା ହଉ, ରଜ ମହୋତ୍ସବରେ ଏନ୍ଜୟ କଲୁ ଏବଂ ସବୁଆଡ଼େ ବୁଲିଲୁ। ଆପଣମାନେ ଦେଖିପାରୁଥିବେ କେଉଁ ରଜ ମହୋତ୍ସବରେ ଆମେ ପହଞ୍ଚିଛୁ। ଦେଖ, କେତେ ସୁନ୍ଦର କାରୁ ମାନେ ଡେକୋରେସନ୍ ହେଇଛି। ରଜ ତ ମହୋତ୍ସବ ତ ପୁରା ଧୁମଧାମରେ ଏଠି ପାଳନ କରାଯାଉଛି। ଆମେ ସମସ୍ତେ ବୁଲି। ସେଠି ଘରକୁ ସାଙ୍ଗ ହୋଇ ସମସ୍ତେ ଫେରିଲୁ। ଜୟ ଜଗନ୍ନାଥ। ମାନେ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର।